ଫାଇନାନ୍ସ ଯେଉଁ ଜିନିଷଟା ସବୁବେଳେ ତା'ର ଗୋଟେ ଇମ୍ପୋର୍ଟାନ୍ସ, ଫାଇନାନ୍ସ ନହେଲେ, ରିସୋର୍ସ ନହେଲେ, ଟଙ୍କା ନହେଲେ ମଣିଷ ଜୀବନରେ ଯାହା କରିପାରିବନି, ତା'ର ଯୋଗାଡ଼ ପାଇଁ ସେ ସବୁ ନିଜେ ଅର୍ଜନ କରିପାରିବନି। ସେ ବ୍ୟାଙ୍କରୁ ଋଣ ନେବ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ସେମାନେ ତାଙ୍କ ନିଜର ଟଙ୍କା ସବୁ ଲଗେଇ କରିନାହାନ୍ତି, କିନ୍ତୁ ଋଣ ନେବା ପାଇଁ ଯୋଗ୍ୟତା ଏଗୁଡ଼ା ପାଇଁ ସେ ଯେଉଁ ଫାଇନାନ୍ସିଆଲ ପ୍ରଡ଼କ୍ଟ ନୂଆ ନୂଆ ବାହାରୁଛି ବର୍ତ୍ତମାନ, ଆଗରୁ ଯେଉଁଟା ବାହାରୁ ନଥିଲା, ତା ଭିତରେ ଜାଣିଲେ, ମନେକର ଜଣେ ଗୋଟେ ଅଟୋ କିଣିବ, ସେ 2 ଲକ୍ଷ ଟଙ୍କାର ଅଟୋ ଜାଗାରେ ସିଏ ଯଦି ତା 40,000 ଯୋଗାଡ଼ କରିଦେଲା, ବ୍ୟାଙ୍କ ତା'ର ବାକିଟା ଲୋନ୍ ଦେଇଦେଲା। ସୋ ଆଗରୁ ଯେଉଁଟା ସେମାନେ ଭାବିପାରୁନଥିଲେ, ଏଇଭଳିଆ ପ୍ରଡ଼କ୍ଟ ନଥିଲା, EMIର ପ୍ରଡ଼କ୍ଟ ନଥିଲା, ମାସେ ମାସେ ଅଳ୍ପ ଦେଇଦେଇପାରିବି, ଲିଭରେଜିଂର ଯେଉଁ ପ୍ରଡ଼କ୍ଟ ଆଗରୁ ନଥିଲା, ବର୍ତ୍ତମାନ ଆସିଯାଇଛି। ସୋ ଫାଇନାନ୍ସ ଗୋଟେ ପ୍ରତ୍ୟେକ ଲୋକଙ୍କ ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ସେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ ବା ଗରିବ ଲୋକ ଗାଁରେ ବି ହଉ, ଯେମିତି ସେଲ୍ଫ ହେଲ୍ପ ଗ୍ରୁପ୍ ମୁଭମେଣ୍ଟରେ ସ୍ତ୍ରୀ ଲୋକମାନେ ସେମାନେ ଅଳ୍ପ ଅଳ୍ପ ସଞ୍ଚୟ କରି ସେମାନେ 5,000 ସଞ୍ଚୟ କଲେ, ବ୍ୟାଙ୍କ ତାଙ୍କୁ 20,000-25,000 ଋଣ ଦେଇଦେଲା, ଆଗରୁ ଦେଉନଥିଲା। ସୋ ଫାଇନାନ୍ସର ଇମ୍ପୋର୍ଟାନ୍ସଟାକୁ ଏଗେନ୍ ଏଗେନ୍ ଆମକୁ ଏଷ୍ଟାବ୍ଲିଶ୍ କରିବା ଦରକାର ନାହିଁ, କିନ୍ତୁ ବର୍ତ୍ତମାନ କଥା ହେଉଛି ଟେକ୍ନୋଲୋଜି ଆସିବା ପରେ ଏଇଟା ସମ୍ଭବ ବୋଲି ଜଣାପଡ଼ୁଛି ଯେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିପାରିବା ଫାଇନାନ୍ସ। ଆଗରୁ ଇଏ ନୁହେଁ, ଇଏ 20 ବର୍ଷ ଆଗରେ ବା 15 ବର୍ଷ ଆଗରେ ଲୋକ କାହିଁକି ଭାବୁନଥିଲେ ଯେ ସମସ୍ତଙ୍କ ପାଇଁ ଆମେ ଫାଇନାନ୍ସ ପହଞ୍ଚିବୁ, କାହିଁକିନା ତାକୁ ପହଞ୍ଚାଇବାର କୌଣସି ଗୋଟେ ମାଧ୍ୟମ ନଥିଲା। ବର୍ତ୍ତମାନ ଟେକ୍ନୋଲୋଜି ଆସିବା ପରେ କାର୍ଡ଼ ଆସିଗଲା, ଇଣ୍ଟରନେଟ୍ ବ୍ୟାଙ୍କିଂ ଆସିଗଲା, ପୋଷ୍ଟ ମେସିନ୍ ଆସିଗଲା, ଏଇ ଯେଉଁ କରେସ୍ପଣ୍ଡେଣ୍ଟ ମଡ଼େଲ ହେଲା, ବ୍ୟାଙ୍କମାନେ ସବୁବେଳେ ଖାଲି ବ୍ରାଞ୍ଚ ଖୋଲିଲେ ସେମାନେ ନିଜେ ଲସ୍ରେ ହୋଇଯିବ, କିନ୍ତୁ ଗୋଟେ ବ୍ରାଞ୍ଚ ଖୋଲିଲେ ଆଉ କିଛି କରେସ୍ପଣ୍ଡେଣ୍ଟ ଲଗେଇକରି ଟେକ୍ନୋଲୋଜି ମାଧ୍ୟମରେ କଲେ। ସୋ ବର୍ତ୍ତମାନ ପୃଥିବୀରେ ଯେଉଁ ଜେନେରେସନ୍ର ପିଲାମାନେ ଅଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ସେମାନେ ଏଟାକୁ ବୁଝି କେମିତି ନିଜେ ଗୋଟେ ଚେଞ୍ଜ ଆଣିକି ସେଠି ପହଞ୍ଚିବେ, ତାହା ପାଇଁ ସେମାନଙ୍କର ଏଇ ଫାଇନାନ୍ସିଆଲ ୱାର୍ଲଡ ତା'ର ଲିଟରେସି ଏଟାକୁ ବୁଝିବା ଦରକାର। ସେଇଥିପାଇଁ ଯେଉଁ ଆସିଛନ୍ତି କିଡ୍ସରୁ, ସେମାନେ ଯଦି ପ୍ରତ୍ୟେକ ଉତ୍ସାହିତ ହୁଅନ୍ତି, ଯେଉଁଟା ସେ କହିଲେ ତାଙ୍କର ଇନ୍ସପିରେସନ୍ ହୁଏ, ଇନଭଲ୍ଭମେଣ୍ଟ ହୁଏ, ସେମାନେ ଗାଁ ଗହଳରେ ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କୁ ଯେଉଁ ଜିନିଷଟା ସେମାନେ ଭାବୁଛନ୍ତି କେବେ ତାଙ୍କ ଜୀବନରେ ହୋଇପାରିବନି, ସେଇଟା କରିବାର ସୁଯୋଗ କରିଦେଇପାରିବେ।